ଆଜିର ଏହି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବିଗତ ବର୍ଷର ଫାଇନାନ୍ସିଆଲ ଇୟର୍ର ଅଡ଼ିଟ୍ ଏବଂ ଆମର ଲେଖା ଯୋଗାଣ ହିସାବ ପତ୍ର ଆମେ ଦେଇଥାଉ, ପ୍ରେସ୍ ମାଧ୍ୟମରେ ଜନସାଧାରଣ ଜଣାଇଥାଉ। ସେ ଉପଲକ୍ଷେ ଆମେ 2022-23 ପାଇଁ ଉପସ୍ଥାପନ କଲୁ। ସାର୍ ଦେଖନ୍ତୁ, ସବୁ ବ୍ୟାଙ୍କରେ ରିକଭରି 6% ଆସୁଛି, ସେଟା ୱାନ୍ ଟାଇମ୍ ରିକଭରି ଶୁଣନ୍ତୁ ରିକଭରି ଏବଂ ଲୋନ୍ ଆମର ସବୁ ଆଜି ଉଜାଲ ଭଲ ଭାବରେ ଚାଲିଛି। ରିକଭରି ମଧ୍ୟ ରେଗୁଲାର ପ୍ରୋସେସ୍ରେ କରାଯାଉଛି, ଲୋନ୍ ମଧ୍ୟ ରେଗୁଲାର ପ୍ରୋସେସ୍ରେ ଦିଆଯାଉଛି, ଏବଂ କିଛିଟା ଆମ ଉପରେ କନ୍ଷ୍ଟେଣ୍ଟ ରହିଯାଇଛି ଯେଉଁଟାକି ଆମ ହାତରେ ୱାନ୍ ଟାଇମ୍ ସେଟେଲମେଣ୍ଟ ଏବଂ କମ୍ପ୍ରମାଇଜ୍ ସେଟେଲମେଣ୍ଟ ପ୍ରମୁଖ ଆମ ହାତରେ ନାହିଁ, ଗଭର୍ଣ୍ଣମେଣ୍ଟରୁ ଆମକୁ ମିଳୁନି, ତେଣୁ ଆମେ ସେ କ୍ଷେତ୍ରରେ କିଛିଟା ପଛେଇ ଯାଉଛୁ। କାହିଁକିନା ବହୁତ ବହୁତ କଷ୍ଟମର ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ଆମକୁ ଯେଉଁଗୁଡ଼ାକି D3 ଏବଂ ବହୁତ ପୁରୁଣା ଲୋନ୍ ଆକାଉଣ୍ଟ ଗୁଡ଼ା ଅଛି ଯେଉଁଗୁଡ଼ାକି କଲେକ୍ସନ୍ ହୋଇପାରୁନି, ହେବାକୁ ଅସୁବିଧା ହେଉଛି, ସେମାନେ OTS କିମ୍ବା କମ୍ପ୍ରମାଇଜ୍ ସେଟେଲମେଣ୍ଟ ଆସିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ବ୍ୟାଙ୍କ ତରଫରୁ ଯେହେତୁ ସେ ସୁବିଧା ନାହିଁ, ଆମ ହାତରେ ଇନ୍ଫୋର୍ସ ନାହିଁ, ଆମେ ସେ ସୁବିଧା ତାଙ୍କୁ ଦେଇପାରୁନୁ। ସେ ସୁବିଧା ଆସିଗଲେ ଆମେ ନିଶ୍ଚିତ ଭାବେ ବହୁତ ସଫଳ ଦେଇପାରିବୁ। ଏଥର ଡିଭିଡେଣ୍ଡ ମିଳୁନି କଷ୍ଟମରକୁ, କ'ଣ କହିବେ, କାହିଁକି ମିଳୁନି? ମିଳୁନି ଏଇଥିପାଇଁ ଯେ ଆମେ ଲସ୍ରେ ଅଛୁ, ବ୍ୟାଙ୍କ ଲସ୍ରେ ଅଛି ବୋଲି RBIର ଡାଇରେକ୍ସନ୍ ଅନୁସାରେ ଆମେ ଡିଭିଡେଣ୍ଡ ଦେଇପାରୁନୁ। ଲସ୍ ରହିବାର କାରଣ ହେଲା, ଯେତେବେଳେ ମୋରାଟୋରିୟମ୍ ଦିଆଯାଇଥିଲା 2021 ଯେଉଁ ମାର୍ଚ୍ଚରେ ଯେଉଁ ମୋରାଟୋରିୟମ୍ ଦିଆଯାଇଥିଲା, ଏବଂ ସବସିକ୍ୱେଣ୍ଟଲି 2022 ମଧ୍ୟ 18 ମାସ ପାଇଁ ଯେଉଁ ସରକାର ଯେଉଁ ମୋରାଟୋରିୟମ୍ ଦେଇଥିଲେ ଲୋନ୍ ଆକାଉଣ୍ଟ ଗୁଡ଼ାରେ, ଆମର ଯେତିକି ଲୋନ୍ ଆକାଉଣ୍ଟରେ ଦିଆଯାଇଥିଲା ଏବଂ ଟୋଟାଲ୍ ଏମାଉଣ୍ଟ ହାରାହାରି 40 କୋଟିର ଏମାଉଣ୍ଟର ମୋରାଟୋରିୟମ୍ ଆଭେଲ୍ କରିଥିଲେ ଆମର କଷ୍ଟମରମାନେ, ଏବଂ ଯାହାର 10% ପ୍ରୋଭିଜନିଂ ହାରାହାରି 4 କୋଟି ଟଙ୍କାର ଲସ୍ର ପ୍ରୋଭିଜନିଂ ଅଛି, ତେଣୁ ସେହି ହିସାବରେ ଆମେ ଅପରେସନାଲ୍ ପ୍ରଫିଟ୍ରେ ଅଛୁ। 22-23 ଆମେ 56,95,000 ପ୍ରଫିଟ୍ରେ ଅଛୁ, କିନ୍ତୁ ଯେହେତୁ ପ୍ରୋଭିଜନିଂର 4 କୋଟି ଟଙ୍କା ମାଇନସ୍ ହେଇଯାଉଛି, 4 କୋଟି କେତେ ଲକ୍ଷ ଟଙ୍କା ଆସୁଛି, ତେଣୁ ଆମେ ମାଇନସ୍ରେ ଅଛୁ। RBI ଡାଇରେକ୍ସନ୍ ଅନୁସାରେ ଆମେ ଦେଇପାରୁନୁ ଡିଭିଡେଣ୍ଡ, ଏବଂ ଆଶା କରୁଛୁ ନିଶ୍ଚିତ ଭାବେ ଆସନ୍ତା ବର୍ଷକୁ ସେ ସ୍ଥିତି ନଥିବ, ଆମେ ନିଶ୍ଚିତ ଭାବେ ଡିଭିଡେଣ୍ଡ ଦେବୁ ଏବଂ ଭଲ ପ୍ରଫିଟ୍ ମଧ୍ୟ ଦେବୁ। କେତେ ଲସ୍ରେ ଥିଲେ ବର୍ତ୍ତମାନ? ବର୍ତ୍ତମାନ 4 କୋଟି 1 ଲକ୍ଷ ଏମିତି। ATM ଆପକା 1-2 ମହିନା ମେ ହମ ଲୋଗ ଅଭି ଉସମେ କାମ କର ରହେ ହୈଁ। ATM 2-3 ମହିନା ମେ ATM ଲଗ ଜାଏଗା। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।